ମହାକାଳପଡ଼ା ଅଞ୍ଚଳ ଯେଉଁ ରହିଛି ଜମ୍ବୁ, ଜମ୍ବୁରେ ଆମେ ବର୍ତ୍ତମାନ ଅଛୁ। ଯେବେ ଜମ୍ବୁ ଦ୍ୱୀପ ରହିଛି, ଯେଉଁ ଜମ୍ବୁ ଦ୍ୱୀପରେ ସବୁ ସମୟରେ ଯେତେବେଳେ ସାମୁଦ୍ରିକ ଝଡ଼ ତୋଫାନ ଆସେ ସେହି ସମୟରେ ସାଧାରଣ ଜନତା ଏଠି ପ୍ରକାର ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଯଦି କହିବା ଏଇ ତଟବର୍ତ୍ତୀ ଅଞ୍ଚଳର ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନଙ୍କୁ ଏଯାବତ୍ ରେସ୍କ୍ୟୁ କରାଯାଇନି। ଯଦିଓ କହିବା ଏଠି ଯେଉଁ ଯେଉଁ ପାରିବା ପଣିଆ ରହିଛି, ଏ ଅଞ୍ଚଳର ଯେଉଁ ରହିଛି ବତୀଘର ରହିଛି ଜମ୍ବୁ, ଯେଉଁ ଦୁଇଟି ପଞ୍ଚାୟତ ରହିଛି, ଦୁଇଟି ପଞ୍ଚାୟତ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି। ତେବେ ଯେଉଁ ତଳିଆ ଅଞ୍ଚଳ ରହିଛି, ସମୁଦ୍ର ତଟୀୟ ଅଞ୍ଚଳରେ କଚ୍ଚା ଘର ଏବେ ପର୍ଯ୍ୟନ୍ତ ରହିଛି, ସେଠି ସେଠି କୋଠା ଘର ମିଳିନି। ତେବେ ଏମାନଙ୍କୁ ରେସ୍କ୍ୟୁ କରିବାର ଯେଉଁ ଆବଶ୍ୟକତା ରହିଛି ଏଯାବତ୍ ତାଙ୍କୁ ରେସ୍କ୍ୟୁ କରାଯାଇନି। ଯଦିଓ କହିବା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି, ବହୁ ପୁରାତନ ବାତ୍ୟାସ୍ଥଳ ରହିଛି ବ୍ରିଟିଶ ଅମଳର, ସେ ଜାଗାରେ ସ୍ଥାନୀୟ ଯେଉଁ ରହିବା ସୁରକ୍ଷିତ ନୁହନ୍ତି। ତେବେ ଏ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, ଆମେ ମଧ୍ୟ ଦେଖାଉଥିଲୁ କିଛି ସମୟ ପରେ ଲୋକମାନେ ମଧ୍ୟ ପାଣି ଘେରରେ ଅଛନ୍ତି, କାରଣ ତଳିଆ ଅଞ୍ଚଳ ବର୍ଷା ତମାମ ଲାଗି ରହିଛି, ପବନର ବେଗ ମଧ୍ୟ ବଢ଼ିବାର ଲାଗିଛି। ତେବେ ଏଠି ପହଞ୍ଚି ପାରୁନି, ଗତକାଲି ରାତିଠାରୁ ଏଯାବତ୍ କୌଣସି ଶୁଖିଲା ଖାଦ୍ୟ ମଧ୍ୟ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିପାରୁନି। ଛୋଟ ଛୋଟ ପିଲାମାନେ ମଧ୍ୟ ଭୋକିଲା ଅଛନ୍ତି, ବୃଦ୍ଧ ବୃଦ୍ଧାଠୁ ଆରି ଗର୍ଭବତୀ ମହିଳା ମଧ୍ୟ ଏଠି ଭୋକିଲା ରହିଛନ୍ତି। ତେବେ ଗୋଟେ ପ୍ରକାର କରୋନା ମହାମାରୀ ସମୟରେ ଆସିଲା ବେଳେ କୌଣସି ସ୍ୱାସ୍ଥ୍ୟ କର୍ମଚାରୀ ଆସିନାହାନ୍ତି। ତେବେ ଯଦି କହିବା ଏଠି ମେରାଇନ୍ ଥାନା ରହିଛି, ମେରାଇନ୍ ଥାନାର 3 ଜଣ ଷ୍ଟାଫ୍ ଏଇ ଜମ୍ମୁରେ ରହିଛି, ଯେଉଁ ରେସ୍କ୍ୟୁ ସେଣ୍ଟର କରାଯାଇଛି ସେଠି 3 ଜଣ ଷ୍ଟାଫ୍ ଆଲର୍ଟ ରହିଛନ୍ତି। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୂର୍ବତନ ସରପଞ୍ଚ ଜମ୍ମୁର, ସେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ସ୍ଥିତି ରହିଛି ବର୍ତ୍ତମାନ? ଏ ଯେଉଁ ଏସ୍ ବାତ୍ୟା ଯେଉଁ ଆସୁଛି, ତା ସାଙ୍ଗେ ମହାମାରୀ କରୋନାର ପ୍ରକୋପ ଅଛି, ତେଣୁ ଜମ୍ମୁ ପଞ୍ଚାୟତରେ ବିଶେଷ କରି ଆମ ଜମ୍ମୁ ଗାଁରେ କୌଣସି ପ୍ରକାର ପ୍ରଶାସନ ତରଫରୁ ସେଭଳି ବ୍ୟବସ୍ଥା ହୋଇନାହିଁ। ବର୍ତ୍ତମାନ ଖାଲି ପଞ୍ଚାୟତ ଅଫିସରେ ତାଙ୍କର ଯେଉଁ ଶୁଖିଲା ଖାଦ୍ୟ ଆସିଛି ସେଠି ସେମାନେ ମହଜୁଦ ରଖିଛନ୍ତି। ସବୁ ବାତ୍ୟା ଆଶ୍ରୟସ୍ଥଳକୁ ଏପର୍ଯ୍ୟନ୍ତ ପଠାଇ ନାହାନ୍ତି କି ରେସ୍କ୍ୟୁ କରାଯାଇନି। ଯେଉଁମାନେ ତଳିଆ ଅଞ୍ଚଳ ବିଶେଷ କରି କଣ୍ଡରାପାଟିଆ, ବିଶେଷ କରି ଏଇ ଯେଉଁ ଜମ୍ମୁର ପୂର୍ବପଡ଼ା ଏବଂ ବିଶେଷ କରି ଭାଟେଣୀ ଗାଁରେ ଯେଉଁ 3ଟି ୱାର୍ଡ଼ ଅଛି, ବହୁତ ବିଲ ମଝିରେ ସେ ଗାଁ ଗୁଡ଼ିକ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇ ନାହିଁ। ବର୍ତ୍ତମାନ ପବନର ବେଗ ଗତି ବଢ଼ି ଚାଲିଛି ଏବଂ ବର୍ଷା ମଧ୍ୟ ତୁହାକୁ ତୁହା ହେଉଛି, ଏବଂ ଆଗକୁ ମଧ୍ୟ ଯାହା ଜଣାଯାଉଛି ଏ ଧାମରା ପାଖରୁ ଚାନ୍ଦୁଆଲି ଭିତରେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଆମ ସମୁଦ୍ର ତଟକୂଳ ଏରିଆ ଯେହେତୁ ସଂଲଗ୍ନ ଧାମରାକୁ ଲାଗିଛି, ତେଣୁ ଆମର ବହୁତ ବିପଦ ହେବ। ଅତୀତରେ ମଧ୍ୟ ଅନେଶତ ମହାବାତ୍ୟା 71 ବାତ୍ୟାକୁ ଏ ଅଞ୍ଚଳବାସୀ ମୁକାବିଲା କରିଛନ୍ତି, ବହୁତ ଧନଜୀବନ ନଷ୍ଟ ହୋଇଛି। କିନ୍ତୁ ଏସ୍ ବାତ୍ୟା ଯେଉଁ ପ୍ରକୋପ ଶୁଣାହେଉଛି ଗଣମାଧ୍ୟମରୁ, ତାଠୁ ମଧ୍ୟ ପ୍ରଭୁତ୍ୱ କ୍ଷତି କରିବ, ଏବଂ ଯେତେ ଶୀଘ୍ର ପ୍ରଶାସନ ଏ ଯେଉଁ ଗରିବ ବୃଦ୍ଧ ବୃଦ୍ଧା ଏବଂ ଅସହାୟ ମହିଳା ଗର୍ଭବତୀ ମହିଳାମାନେ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଏ ଯେଉଁ ବର୍ଷା ହେବା ଦ୍ୱାରା ବହୁତ ଯେଉଁ ସରକାର ଡିନିମ ପିଟୁଛନ୍ତି ଯେ ଆମେ ସମସ୍ତଙ୍କୁ ଘର ଯୋଗାଇ ଦେଇଛୁ, ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲେ ମଧ୍ୟ ସମସ୍ତଙ୍କୁ ଏଠି ଜଙ୍ଗଲ କିସମ ଜାଗା ବୋଲି କହି କାହାକୁ ଘର ବି ସମ୍ପୂର୍ଣ୍ଣ ଯୋଗାଇ ଦିଆଯାଏ ନାହିଁ, ପ୍ରାୟ ସମସ୍ତେ ଚାଳ ଘର ଛପର ଘରେ ରହୁଛନ୍ତି। ତେଣୁ ବର୍ତ୍ତମାନ ବହୁତ ଦୁର୍ଦ୍ଦଶାରେ, ଆତଙ୍କରେ, ଭୟଭୀତ ଅବସ୍ଥାରେ ବିଶେଷ କରି ଆମ ଜମ୍ମୁ ପଞ୍ଚାୟତବାସୀ ଅଛୁ। ତେଣୁ ଆମକୁ ଯେତେ ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳୀକି ରେସ୍କ୍ୟୁ କରାଯାଉ, ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ କରୋନା ମହାମାରୀ ବିପଦ ଅଛି, ଆଉ ତାକୁ ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, କାଳେ ମହାମାରୀ କରୋନାର ରୋଗୀ ଥିବେ, ଏବଂ ଯେହେତୁ ଆମେ ସଂଘବଦ୍ଧ ହୋଇ ରହିବୁ ତା ଦେହରେ କାହିଁ ଆମେ କରୋନାର ଆକ୍ରମଣ ନ ହେବୁ। ଏବଂ ବିଶେଷ କରି ବାତ୍ୟା ସମୟରେ ଆମେ ଦେଖୁଛୁ ଯେଉଁ ମାନସିକ ବିକାରଗ୍ରସ୍ତ ଲୋକମାନେ ଏଇ ବଜାରରେ ବୁଲୁଛନ୍ତି, ଗୋଟା ଜରି ବୁଲି ଧରିକିରି ବୁଲୁଛନ୍ତି, ତାକୁ ଖାଉଛନ୍ତି, ତା ଦେହରୁ କ'ଣ ଅଳିଆ ମଳିଆ ବାହାରୁଛି, ତାକୁ ମଧ୍ୟ ପଞ୍ଚାୟତ ତରଫରୁ କିମ୍ବା ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉନାହିଁ। ତେଣୁକରି ମୁଁ ଏଇ ଅର୍ଗସ୍ ଟିଭି ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ପାଖରେ ଦାବି କରୁଛି, ଯେତେ ଶୀଘ୍ର ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ, ଯେଉଁମାନେ ଯେଉଁ ଅଛନ୍ତି ଅସହାୟ ଗରିବ ଲୋକମାନେ ଏବଂ ଯେଉଁମାନେ ଚାଳ ଛପର ଘରେ ରହୁଛନ୍ତି, ତାଙ୍କୁ ଯେତେ ଶୀଘ୍ର ସୁରକ୍ଷା ଦିଆଯାଉ।